ଭାବି ନିଅନ୍ତୁ, ଆପଣ ଆରାମରେ ଘରେ ଶୋଇଛନ୍ତି। ହଠାତ୍ ଆପଣଙ୍କୁ ଭୂମିକମ୍ପ ହେଲା ଭଳି ଫିଲ୍ ହେଲା ଆଉ ଆପଣ ଯେତେବେଳେ ନିଦରୁ ଉଠି ଦେଖିଲେ, ଆପଣଙ୍କ ଘରର କାନ୍ଥ ଆଉ ଛାତ ଫାଟିକରି ଆଁ କରିଛି, ମାଟିର ଚଟାଣ ବି ଫାଟିଯାଇଛି। ଏସବୁ ଘଟଣା ଦେଖି ସାରିବା ପରେ ଆପଣଙ୍କର ରିଆକ୍ସନ୍ କିପରି ରହିବ? ଠିକ୍ ସେହିପରି 70 ବର୍ଷୀୟ ମୋହନ ନେଗି ନାମକ ବ୍ୟକ୍ତି ନିଜ ଘରେ ଆରାମରେ ଶୋଇଥିଲେ। ହଠାତ୍ ତାଙ୍କ ଘରେ କାମ କରୁଥିବା ଲୋକମାନେ ଆସି ତାଙ୍କୁ ଉଠାଇଲେ ଆଉ ଦେଖାଇଲେ ତାଙ୍କ ଘରର କାନ୍ଥ ସବୁ ଫାଟିଯାଇଛି। ଏସବୁ ଘଟଣା ଦେଖି ମୋହନ ନାମକ ବ୍ୟକ୍ତି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏହା କେବଳ ତାଙ୍କ ସହିତ ନୁହେଁ, ବରଂ ସେହି ସ୍ଥାନରେ ରହୁଥିବା 800ରୁ ଅଧିକ ଘରେ ଦେଖାଦେଇଛି। ଏହି ଘଟଣା ହେଉଛି ଯୋଶୀ ମଠର, ଯାହାଫଳରେ ସେଠାକାର ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, କାରଣ ଏହି ଘରଗୁଡ଼ିକ କେତେବେଳେ ଭୁଶୁଡ଼ି ପଡ଼ିବ ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ଏଠାରେ ଦୁଃଖର କଥା ହେଉଛି, ଲୋକମାନଙ୍କୁ ସେମାନଙ୍କର ନିଜ ଘର ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ୁଛି। ହେଲେ ଏହିସବୁ ଘଟଣା ପଛରେ ଦାୟୀ କିଏ? ପ୍ରାକୃତିକ ବିପର୍ଯ୍ୟୟ ନା ମନୁଷ୍ୟମାନଙ୍କର ହାତ ରହିଛି? ଆଜିର ଏହି ଭିଡ଼ିଓରେ ଯୋଶୀ ମଠରେ ଘଟିଥିବା ଘଟଣା ବିଷୟରେ ଆଲୋଚନା କରିବା। ଘର ମାଟି ତଳକୁ ଦବୁଛି। ଉତ୍ତରାଖଣ୍ଡର ଯୋଶୀ ମଠ ସହର ମାଟି ଦବିବା ଫଳରେ ଫାଟୁଛି ରାସ୍ତା ଆଉ ମଠ ଦବିବା ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଯୋଶୀ ମଠ ଏକ ପାହାଡ଼ି ସହରର ହୋଇଥିବା ବେଳେ ଏହା ଏକ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ। ଯୋଶୀ ମଠ ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ ଥିବା ଏକ ସହର। କୁହାଯାଏ, ଆଜିକୁ ପ୍ରାୟ 100 ବର୍ଷ ତଳେ ଏଠାରେ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ଏହାପରେ ସେହି ସବୁ ଭଗ୍ନାବଶେଷ ଉପରେ ଏହି ସହରଟି ଠିଆ ହେଇଛି। ଏଠାରେ ପ୍ରାୟ 20,000ରୁ ଅଧିକ ଲୋକମାନେ ବାସ କରନ୍ତି ଓ ଯୋଶୀ ମଠରେ ଥିବା ବଦ୍ରୀନାଥ ମନ୍ଦିର, ଯାହାକି ହିନ୍ଦୁମାନଙ୍କର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଅଟେ, ତା ସହିତ ଏଠାରେ ଇଣ୍ଡୋ ଚାଇନା ବର୍ଡ଼ର ଥିବାରୁ ଇଣ୍ଡିଆନ୍ ଆର୍ମିମାନଙ୍କର ଯିବା ଆସିବା ଲାଗି ରହିଥାଏ। ଆଜିକୁ ପ୍ରାୟ 45 ବର୍ଷ ତଳେ ଏଇଭଳି କିଛି ଘଟଣା ସାମ୍ନାକୁ ଆସିଥିଲା। ଲୋକମାନଙ୍କର ଘରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ସରକାର ଦ ମିଶ୍ରା କମିଟି ନାମକ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଥିଲା ଏହିସବୁ ଘଟଣା ପଛର କାରଣ ଜାଣିବା ଓ ମିଶ୍ରା କମିଟିରୁ ଏହା ଜଣାପଡ଼ିଲା ଯେ ଯୋଶୀ ମଠର ଏରିଆ ଲ୍ୟାଣ୍ଡ ଏବଂ ଷ୍ଟୋନରେ ତିଆରି ହୋଇଛି। ଏହା ତଳେ ଏତେ କଠିନ ପଥର ନାହିଁ, ତେଣୁକରି ଏହି ଜାଗାର ମାଟିଗୁଡ଼ିକ ଏତେ ମଜବୁତ ନୁହେଁ। ସେମାନେ ଏହା ମଧ୍ୟ କହିଥିଲେ, ଏଭଳି ଜାଗାରେ ବେଶୀ କନଷ୍ଟ୍ରକ୍ସନ୍ ୱାର୍କ କରିବା ଠିକ୍ ନୁହେଁ, କାରଣ କନଷ୍ଟ୍ରକ୍ସନ୍ ସମୟରେ ବଡ଼ ବଡ଼ ମେସିନରେ ଡ୍ରିଲିଂ କରିବାକୁ ପଡ଼ିଥାଏ, ବମ୍ବ୍ଲାଷ୍ଟ କରିବାକୁ ପଡ଼ିଥାଏ, ଯାହାଫଳରେ ଏହି ସହର ଭବିଷ୍ୟତରେ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ହେଲେ ସରକାର ଏହି କଥାକୁ ସିରିୟସଲି ନେଲେ ନାହିଁ ଓ ଲଗାତାର ଭାବରେ କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଲା, ଯାହାର ଫଳାଫଳ ଆଜି 50 ବର୍ଷ ପରେ ଯୋଶୀ ମଠର ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ଯୋଶୀ ମଠର ଲ୍ୟାଣ୍ଡ ସବସିଡାନ୍ସ ପଛରେ ଅନ୍ୟାନ୍ୟ କାରଣ ରହିଛି, ଯେମିତିକି climate change, heavy rainfall, poor drainage system ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଯୋଗୁଁ ମାଟି ତଳେ ଯେଉଁ ୱାଟର ଟ୍ୟାଙ୍କ ଅଛି, ସେଥିରେ ଲିକେଜ୍ ସୃଷ୍ଟି ହୋଇଥାଇପାରେ, ଯାହାଫଳରେ ବହୁତ ସାରା ପାଣି ନଷ୍ଟ ହେବା ଯୋଗୁଁ ଏହି ସମସ୍ୟା ଦେଖାଦେଇଛି ବୋଲି କୁହାଯାଉଛି। କିନ୍ତୁ ଏନ୍ଟିପିସି କହିଛି, ତାଙ୍କ ଦ୍ୱାରା ତିଆରି ହୋଇଥିବା ଟନେଲ ଦ୍ୱାରା ଏଭଳି କିଛି କ୍ଷୟକ୍ଷତି ହୋଇନାହିଁ, କାରଣ ସେମାନେ 1 କିଲୋମିଟର ଦୂରରେ ଏହି ପ୍ରୋଜେକ୍ଟ କାମ କରିଥିଲେ। ଯୋଶୀ ମଠରେ ଏହି ଘଟଣା ପରେ ଲୋକମାନେ ସରକାରଙ୍କୁ ଦୋଷ ଦେଉଛନ୍ତି ଓ ସରକାର ଇଞ୍ଜିନିୟରମାନଙ୍କୁ ଦୋଷ ଦେଉଛନ୍ତି ଆଉ ସେମାନେ ଲ୍ୟାଣ୍ଡ ଏରିଆ ଉପରେ ଦୋଷ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ସରକାର ଚାହିଁଥାନ୍ତେ, ତେବେ ଏଠାରେ ଅନପ୍ଲାନ୍ଡ କନଷ୍ଟ୍ରକ୍ସନକୁ ବନ୍ଦ କରିପାରିଥାନ୍ତେ। ହେଲେ ଏହିସବୁ ସମସ୍ୟାର ସମାଧାନ କ'ଣ? ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହୋଇପାରିବ ନାହିଁ। ଆପଣ ଜାପାନକୁ ଦେଖନ୍ତୁ, ସେଠାରେ ଆଜି ବି ସୁନାମି ଆସୁଛି, ଅନେକ କ୍ଷୟକ୍ଷତି ହେଉଛି। କ'ଣ ସେମାନେ ଡେଭଲପମେଣ୍ଟ କରିବା ବନ୍ଦ କରିଦେଇଛନ୍ତି? ବର୍ତ୍ତମାନ ସମୟରେ ଜାପାନର ଇକୋନୋମି ଭାରତ ଠାରୁ ବି ଆଗରେ। ଏହାର କାରଣ ସେମାନେ ପ୍ରକୃତି ସହ ଖାପ ଖୁଆଇ ଚାଲନ୍ତି। ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ ହେବ, ସେ କଥା କେହି କହିପାରିବେ ନାହିଁ। ତେଣୁ ପ୍ରକୃତିର ଏହିସବୁ ନିୟମକୁ ସମ୍ମାନ ଦେଇ ତା ସହ ଖାପ ଖୁଆଇ ଚାଲିଲେ ସବୁକିଛି ସମ୍ଭବ ହୋଇପାରିବ। ତେବେ ଯୋଶୀ ମଠର ସ୍ଥିତି ଆଗକୁ କ'ଣ ରହିବ, ସରକାର କ'ଣ ପଦକ୍ଷେପ ନେବେ, ସେସବୁ ଜାଣିବା ପାଇଁ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.